ଥରେ ବୀର ହନୁମାନ ସଞ୍ଜୀବିନୀ ପାଇ ହିମାଳୟକୁ ଯାଉଥିବା ସମୟରେ ରାବଣାସୁର କାଳନେମି ବୋଲି ଗୋଟିଏ ରକ୍ଷାସୀଙ୍କୁ ଡାକି ହନୁମାନଙ୍କୁ ତୁ ବଧ କଲେ ମୋର ରାଜ୍ୟ ତୁମକୁ ଦେଇଦେବି ବୋଲି କହୁଥିଲେ। ତାହା ଶୁଣି ରକ୍ଷାସ ରାଜି ହେଇ ଗୋଟିଏ ମୁନି ରୂପ ଧାରିଥିଲେ। ହନୁମାନ ଯେଉଁ ରାସ୍ତାରେ ଆସୁଥିଲା ସେହି ରାସ୍ତାରେ ସେହି ରକ୍ଷାସୀ ମୁନି ରୂପ ଧାରଣ କରି ଜପ କରୁଥିଲା। ହନୁମାନ ସେଠି ପହଞ୍ଚି ସେହି ମୁନିଙ୍କୁ ପଚାରିଲେ ସଞ୍ଜୀବିନୀ କେଉଁଠି ଅଛି ବୋଲି ପଚାରିଥିଲେ। ତାହା ଶୁଣି ମୁନି କହିଲେ ମୁଁ କେଉଁଠି ଅଛି କହିବା ପୂର୍ବରୁ ତୁମେ ଏହି ନଦୀରେ ସ୍ନାନ କରି ଆସନ୍ତୁ ବୋଲି ହନୁମାନଙ୍କୁ କହିଥିଲେ। ହନୁମାନ ସେହି ନଦୀକୁ ଗଲେ ସ୍ନାନ କରିବାକୁ। ସ୍ନାନ କରୁଥିବା ସମୟରେ ଗୋଟିଏ ବୀରକାୟ କୁମ୍ଭୀରଟି ଆସି ହନୁମାନଙ୍କୁ ଖାଇବା ପାଇଁ ଚେଷ୍ଟା କରୁଥିଲା। ହନୁମାନ ସେହି କୁମ୍ଭୀରକୁ ମାରି ପାଟିକୁ ଦିଫାଳ କରିଦେଲେ। ସେହି ସମୟରେ କୁମ୍ଭୀରରୁ ଗୋଟିଏ ସ୍ତ୍ରୀ ଆସି ବାହାରକୁ କହିଲା ଦେବତାଙ୍କରୁ ମୁଁ ଅଭିଶାପ ପାଇଥିଲି, ଆପଣଙ୍କୁ ପଠେଇଥିଲେ ତାଙ୍କେ ମୁନି ନୁହନ୍ତି, ତାଙ୍କେ କାଳନେମି ବୋଲି ଗୋଟିଏ ଅସୁର ବୋଲି କହିଥିଲେ। ଆପଣଙ୍କୁ ବଧ କରିବା ପାଇଁ ରାବଣ ସେହି ଅସୁରକୁ ପଠାଇଛନ୍ତି। ତାହା ଶୁଣି ହନୁମାନ କ୍ରୋଧରେ ଯାଇ ସେହି ମୁନି ସହିତ ଯୁଦ୍ଧ କରି ସେହି ମୁନିକୁ ସେଠି ବଧ କରିଦେଇଥିଲେ। ତାପରେ ଏହି ରାସ୍ତାରେ ଆସୁଥିବା ଗନ୍ଧର୍ବ ମାନଙ୍କୁ ହନୁମାନ ସଞ୍ଜୀବିନୀ ବିଷୟରେ ପଚାରିଥିଲେ। ସେମାନେ କହିଥିଲେ ଯେ ଜାଣିନାହୁଁ ବୋଲି କହୁଥିଲେ। ତାପରେ ହନୁମାନଙ୍କୁ କଣ କରିବା ବୁଝି ପାରିଲେନି। ସେଥିପାଇଁ ଦ୍ରୋଣଗିରି ପୁରା ପର୍ବତକୁ ଧରି ଲଙ୍କାକୁ ଫେରି ଆସିଥିଲେ। ଆପଣଙ୍କୁ ବୀର ହନୁମାନ ଥିଲେ ସବସ୍କ୍ରାଇବ और लाइक शेयर कर दियो। कमेंट बॉक्स रे जय हनुमान बेले लिख दियो।